ନମସ୍କାର, ମୁଁ ମନେ ଆଚାର୍ଯ୍ୟ। ସବକି ପ୍ୟାରି ମନେ ଆଚାର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ମୋର ହେଉଛି, ମୋର ନିଜସ୍ୱ ମତ ଗୋଟେ ଦେବା ପାଇଁ ମୁଁ ଚାହୁଁଛି ଯେ ସମସ୍ତଙ୍କର ପ୍ରାୟ ମୋର ସୋସିଆଲ ମିଡ଼ିଆ ସାଙ୍ଗରେ ଯେଉଁମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସେ ମେସେଞ୍ଜରରେ ହେଉ ବା କେଉଁଠି ଦେଖିଲେ ହେଉ ବା କଥା ହେଲେ, ସେମାନେ ମୋତେ କୁହନ୍ତି, ସୋସିଆଲ ମିଡ଼ିଆକୁ ତୁ ଆସିଲୁ କେମିତି ଆଉ ସୋସିଆଲ ମିଡ଼ିଆରେ ଏତେ ହାଇଲାଇଟ୍ ହେଲୁ କେମିତି ଆଉ ସୋସିଆଲ ମିଡ଼ିଆକୁ ଏତେ ସମୟ ଦେଉଛୁ କେମିତି? ବହୁତ କୋଶ୍ଚିନ୍ କରନ୍ତି ମୋ ସାଙ୍ଗେ। ସମସ୍ତଙ୍କ ଆନ୍ସର୍ ତ ଦେଇଦିଏ ଆଉ ପ୍ରାୟ ଲୋକଙ୍କର ଦେଇପାରେନି, ଯେଉଁଟାକି ଗୋଟିଏ ଭିଡ଼ିଓ ମୋ ଫେସବୁକ୍ରେ ଯଦି ପୋଷ୍ଟ ହେବ, ମୋର ସବୁ ସାଙ୍ଗସାଥି ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଏ ଜିନିଷ, ସେମାନେ ମୋର ବ୍ୟକ୍ତିଗତ ମତ ଶୁଣିଲା ପରେ ନିଜର ଆନ୍ସର୍ ପାଇଯିବେ, ସେମାନେ ନିଜର ଉତ୍ତର ପାଇଯିବେ। ତ ଯେଉଁ ଜିନିଷ ମୁଁ ଟିକେ ତେଡ଼ା ଟାଇପ୍ର, ଯେଉଁ ଜିନିଷ ମୋତେ କହିବେ କିଏ କରିପାରିବନି ତୁମେ ଏ ଜିନିଷ ଆଉ ଏ ଜିନିଷ ହେବନି ତୁମ ଦ୍ୱାରା, ସେ ଜିନିଷ କରିବାରେ ମୋତେ ବହୁତ ଭଲ ଲାଗେ, ମଜା ଲାଗେ। ପିଲାବେଳୁ ହିଁ ସାୟଦ ଓଲଟା ଜନ୍ମ ହେଇଥିବି, ସେଥିପାଇଁ ମୋତେ ଓଲଟା କାମ କରିବା ପାଇଁ ବହୁତ ଇଚ୍ଛା ହୁଏ। ମୋତେ ଯେଉଁ ଜିନିଷ ଜଣେ କହିବ କି ଯେ ତୁ ଏ ଜିନିଷ ପାରିବୁନି, ଆଉ ସେ ଜିନିଷ ମୁଁ କରିକି ଦେଖେଇବି, ଏଇଟା ହେଉଛି ମୋର ଗୋଟେ ଜିଦ୍। 2014ରେ ଯେତେବେଳେ ହ୍ୱାଟ୍ସଅପ୍, ସେତେବେଳେ ନୂଆ ନୂଆ ସୋସିଆଲ ମିଡ଼ିଆ ହ୍ୱାଟ୍ସଅପ୍ ପ୍ରାୟ ସେତେବେଳେ ଚାଲୁଥିଲା। ମୁଁ ତା ଆଗରୁ ତ ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍ କିଛି ୟୁଜ୍ କରୁନଥିଲି। 2014ରେ ମୁଁ ଜଣଙ୍କୁ କହିଲି, ମୋର ବହୁତ ଇଣ୍ଟିମେଟ୍ ସମ୍ପର୍କୀୟ, ମୁଁ କହିଲି କି ମୋତେ ଟିକେ ହ୍ୱାଟ୍ସଅପ୍ ଚଲାଇବା ଶିଖେଇ ଦେଉନ। ମୁଁ ସେତେବେଳକୁ ମୋ ହୋଟେଲ ଭଲ, ମୋ ଦୋକାନ ଭଲ, ମୁଁ ଭଲ, ମୋତେ ଏ ବାହାର ଦୁନିଆ ସହିତ ମତଲବ ନଥିଲା। ସମସ୍ତେ ଜାଣିଛନ୍ତି ମଧ୍ୟ ଗୁଣପୁରରେ, ମୋର ଗୁଣପୁରରେ ଯେତିକି ଭାଇମାନେ, ଭଉଣୀମାନେ ବା ମୋ ସାଙ୍ଗମାନେ ଯେତିକି ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ ମଇନାଚାରୀ ହୋଟେଲଟା କେବେ, ମଇନାର ହୋଟେଲଟା ବନ୍ଦ ନଥାଏ, ସେ ଷ୍ଟ୍ରାଇକ୍ ହେଉ କି ଯେଉଁଟା ବି ହେଉ। ତ ମୁଁ ଏ ସୋସିଆଲ ମିଡ଼ିଆ ଏସବୁରେ ପଶୁନଥିଲି। 2014ରେ ମୁଁ ଜଣଙ୍କୁ କହିଲି କି ଯେ ମୋତେ ହ୍ୱାଟ୍ସଅପ୍ ଟିକେ ଚଲାଇବା ଶିଖେଇ ଦେଉନ। ମୁଁ ଖାଲି କିବୋର୍ଡ଼ ମୋବାଇଲ ଧରୁଥିଲି। ମୁଁ କହିଲି, ଆଉ ମୁଁ ଆଣିବି ମୋବାଇଲ, ମୋତେ ହ୍ୱାଟ୍ସଅପ୍ ଚଲାଇବା ଶିଖେଇ ଦିଅ। ସେ ମୋ ଉପରେ ହସିଲା, କହିଲା, ତୋ ଦ୍ୱାରା ହେବନି। ତୋ ଦୋକାନ ଭଲ, ତୁ ଭଲ, ତୋର କାମ ଭଲ, ତୋ ଦ୍ୱାରା ଏ ମୋବାଇଲ ଚଲାଇବା ହେବନି। ତୋର କିବୋର୍ଡ଼ ମୋବାଇଲ ଭଲ, ତୋର କଥା ହେବାଟା ଭଲ। ମୁଁ ସେଇ ଦିନଠୁ ଜିଦ୍ ଧରିଲି, ଏ କହିଲା ଏଇ ଜିନିଷ ହେବନି, ମୁଁ ଏ ଜିନିଷ କରିକି ଦେଖେଇବି ଗୋଟେ ଦିନ। ତାପରେ 2016ରୁ ସିଏ ତା ରାସ୍ତାରେ, ମୁଁ ମୋ ରାସ୍ତାରେ, ଆମେ ଦୁଇ ଜଣ କିଛି ଗୋଟେ ବ୍ୟକ୍ତିଗତ ସମସ୍ୟା ପାଇଁ ଅଲଗା ହେଲୁ। ମୋର ଗୋଟେ ଭାଉଜ, ମାନେ ମୋର ଗୁଣପୁରରେ ରୁହନ୍ତି, ଆମେ ବଙ୍ଗାଳୀରେ ତାଙ୍କୁ ବୌଦି ବୋଲି ଡାକୁ, ବାବଲି ଭାଉଜ। ମୋର ମୋ ବାବଲି ଭାଉଜ ମୋତେ ଗୋଟେ ଦୁନିଆରୁ ବାହାର କରିବା ପାଇଁ ବୋଲି ସୋସିଆଲ ମିଡ଼ିଆ ୟୁଜ୍ କରିବା ପାଇଁ କହିଲେ। ଆଉ ମୋତେ ପ୍ରଥମ ଥର ଫିଲ୍ ହେଲା ମୋବାଇଲର। ମୁଁ ଗୋଟେ ଥର ଯାଉଥିଲି, ୱାଇଜାକ୍ ଦେଇକି ଆନ୍ଧ୍ର ଯାଉଥିଲି, ମାନେ ପ୍ରଶାନ୍ତି ନିଲମ ଯାଉଥିଲି। ତ ସେତେବେଳେ ଦେଖିଲି ମୋ ପାଖେ କିବୋର୍ଡ଼ ମୋବାଇଲ ଆଉ ବହୁତ ଏଜେଡ଼ ଆଣ୍ଟି ଜଣେ ମୋବାଇଲରେ, ମାନେ ମୋବାଇଲ ବାହାର କରି ସେଲ୍ଫି ନେଉଥିଲେ। ମୋତେ ସେଇଦିନ ଫିଲ୍ ହେଲା କି ଯେ ଆରେ, ମୁଁ ମୋବାଇଲ ଗିଫ୍ଟ ଦେଇଛି ସମସ୍ତଙ୍କୁ ପ୍ରାୟ, ମୁଁ ନିଜେ କାହିଁକି ମୋବାଇଲ ୟୁଜ୍ କରିପାରିବିନି? ମୁଁ କିବୋର୍ଡ଼ ମୋବାଇଲଟା ଖାଲି କଥା ହେବା ପାଇଁ କାହିଁକି ରଖିବି? ତ ମୁଁ ସେଇଠୁ ଆସିଲା ପରେ ମୁଁ ଭାଉଜକୁ କହିଲି। ଆଉ ଭାଉଜ ଏମିତି ଦେଖନ୍ତି ମୁଁ ପ୍ରାୟ ଡିପ୍ରେସନରେ ରୁହେ ବୋଲି, ମୋତେ କହିଲେ, ମାନେ ତୁ ଚାଲ ଗୋଟେ ମୋବାଇଲ କିଣେ, ଫେସବୁକ୍ ୟୁଜ୍ କରେ, ମୋତେ କହିଲେ। ମୁଁ କହିଲି, ଫେସବୁକ୍ କ'ଣ? ଏବେ ସିନା ଜାଣିଲି ଫେସବୁକ୍ କ'ଣ, ସେତେବେଳେ ମୁଁ ଜାଣିନଥିଲି। ମୁଁ ଫେସବୁକ୍ କ'ଣ? କହିଲେ, ସୋସିଆଲ ମିଡ଼ିଆ। ମୁଁ କହିଲି, ସେଇଟା କ'ଣ ପୁଣି? ସେ କହିଲେ, ତୁ ଗୋଟେ ମୋବାଇଲ କିଣିକି ଆଣେ ଆଉ ମୁଁ ତୋତେ ଶିଖେଇଦେବି। ତୁ ସେଇଠି ଫଟୋ ପୋଷ୍ଟ କରେ, ତୋର ନୂଆ ନୂଆ ସାଙ୍ଗସାଥି ହେବେ, ତୋତେ ସେଇଠି ଲାଇକ୍ କମେଣ୍ଟ ମିଳିବ ଆଉ ତୁ ଡିପ୍ରେସନରୁ ବାହାରକୁ ଆସିବୁ। ତ ମୁଁ ସେଇଠୁ ସେତେବେଳେ ମୋର ପର୍ସନାଲ୍ ଆଇଡ଼ି ଯେଉଁଟା ପ୍ରଥମେ ଖୋଲିଥିଲି, ମଇନା ଆଚାର୍ଯ୍ୟ ଆଇଡ଼ି, 2016ରେ। ଭାଉଜ ସହିତ ଦୋକାନ ଯେତେବେଳେ ବନ୍ଦ ହେବ, 3ରୁ 6 ମୋର ରେଷ୍ଟ ଟାଇମ୍, ସେ ଟାଇମ୍ରେ ମୁଁ ମୋର ଭାଉଜ ସହିତ ଯିବି, ଭାଉଜ ଫଟୋ ଉଠାଇବେ ମୋର, ଫେସବୁକ୍ରେ ଅପଲୋଡ଼ ହେବ, ହେଲା ପରେ ଲାଇକ୍ କମେଣ୍ଟ ଆସିବ। ମୋର ଟାଇମ୍ ସେମିତି ହେଇକି ମୁଁ ସେଇ ଡିପ୍ରେସନରୁ ଧୀରେ ଧୀରେ ବାହାରିଲି। ତାପରେ ମୁଁ ତାପରେ ଧୀରେ ଧୀରେ ଯେତେବେଳେ ଦଳୀୟରେ ଜଏନ୍ କଲି, ବିଜେପିରେ ଜଏନ୍ କଲି ଦଳୀୟ କାର୍ଯ୍ୟକର୍ତ୍ତା ହିସାବରେ, ସେତେବେଳକୁ ମୁଁ ମୋର ବ୍ୟକ୍ତିଗତ ଆଇଡ଼ି ଅଲଗା କରିଦେଲି। ମୁଁ ଗୋଟେ ପୁଣି ନୂଆ ଆଇଡ଼ି ଖୋଲିଲି ଆଚାର୍ଯ୍ୟ ମଇନା ନାଁରେ, ଯେଉଁଟାକି ଆଜି 8000 ପାଖାପାଖି ଫଲୋଅର୍ସ ହେଇଯାଇଛନ୍ତି। ଯେଉଁଦିନ 10,000 ଫଲୋଅର୍ସ ତା'ର ହେବେ, ସେଇଦିନ ଗୋଟେ ଫେସବୁକ୍ ଲାଇଭ୍ ହେବ ସେଇଟା ପାଇଁ ବୋଲିକି। 5000 ଫ୍ରେଣ୍ଡ ହେଇଯାଇଛନ୍ତି। ୱେଟିଂରେ ବହୁତ ସାଙ୍ଗସାଥିମାନେ ପଡ଼ିଛନ୍ତି, ମୁଁ ତାଙ୍କୁ ରିସିଭ୍ କରିପାରୁନି ସମୟ ଅଭାବରୁ, କରିବି। ତ ସେଇ ଆଇଡ଼ି ଖୋଲିଲି, ସେଇ ଆଇଡ଼ିରୁ ଧୀରେ ଧୀରେ ସମୟ ଦେଲି, ଡିପ୍ରେସନରୁ ବାହାରିଲି। ଆଉ ସେଇ ଫେସବୁକ୍ ଥ୍ରୁରୁ ହିଁ ମୋତେ ଯେଉଁ ସାଙ୍ଗ ସହିତ ମୋର 2014ର ଯେଉଁ କଥା, ସେ ମୋତେ କହିଥିଲେ କି ଯେ ହ୍ୱାଟ୍ସଆପ୍ ତୋ ଦ୍ୱାରା ହେବନି ବୋଲିକି, ସୋସିଆଲ ମିଡ଼ିଆ ମାଧ୍ୟମରେ ସିଏ ଦେଖି ମୋତେ ପୁଣି ଫୋନ୍ କଲେ, ନମ୍ବର କଲେକ୍ଟ କରିକି କହିଲେ, ତୁ ସୋସିଆଲ ଫେସବୁକ୍ ୟୁଜ୍ କରୁଛୁ? ମୁଁ କହିଲି, ହଁ। ମୁଁ କହିଲି, ହଁ, ଫେସବୁକ୍ ୟୁଜ୍ କରୁଛି। ତ ସେତେବେଳକୁ ମୋର ଦୁଇଟା ଆଇଡ଼ି ହେଇଯାଇଥିଲା, ଇନଷ୍ଟାଗ୍ରାମ ବି ଦୁଇଟା, ମୋର ପର୍ସନାଲ୍ ଅଲଗା ଆଉ ପ୍ରଫେସନାଲ୍ ଅଲଗା, ଦୁଇଟା ଆଇଡ଼ି। ଟ୍ୱିଟର୍ ଗୋଟେ ୟୁଜ୍ କରୁଛି, ହ୍ୱାଟ୍ସଆପ୍ ତିନିଟା ୟୁଜ୍ କରୁଥିଲି। ଏବେ ବର୍ତ୍ତମାନ ହ୍ୱାଟ୍ସଅପ୍ ଦୁଇଟା ୟୁଜ୍ କରୁଛି ସବୁ। ତ ସେ ମୋତେ ଯେତେବେଳେ ଫୋନ୍ ପୁଣି କଲେ ସେଇ ସୋସିଆଲ୍ ମିଡ଼ିଆରେ ଦେଖିକି, ମୁଁ କହିଲି, ହଁ, ତୁମେ ଦିନେ କହିଥିଲ ଯେ ମୋ ଦ୍ୱାରା ହ୍ୱାଟ୍ସଅପ୍ ହେବନି ଚଲେଇ, ଆଉ ଆଜି ମୁଁ ଏତିକି ଜିନିଷ ଚଲାଉଛି। ତିନି ତିନିଟା ଫେସବୁକ୍ I D, ଗୋଟେ ମୁଁ ମୋର ଏମିତି ନର୍ମାଲ୍, ସେଟା ୟୁଜ୍ କରେନି। ମୋର ଦୁଇଟା ଫେସବୁକ୍ I D, Instagram ଦୁଇଟା, ଟ୍ୱିଟର୍ ଗୋଟେ, ବର୍ତ୍ତମାନ ତ ୟୁଟ୍ୟୁବ୍ ବି ଚଲେଇଲିଣି। ଆଉ ମୋର ଫେସବୁକ୍ ପେଜ୍ ଗୋଟେ, ମଇନା ଆଚାର୍ଯ୍ୟ ଫ୍ୟାନ୍ କ୍ଲବ୍ ବୋଲି, ଆଉ ହ୍ୱାଟ୍ସଅପ୍ ଦୁଇଟା, ଏମିତି ସବୁ ଚଲେଇଲି। ତ ସେ କହିଲା, ମୁଁ ତାକୁ ସେଇଦିନ କହିଲି, ତୁ ମୋତେ କହିଥିଲୁ ନା 2014ରେ ଯେ ମୋ ଦ୍ୱାରା ହ୍ୱାଟ୍ସଅପ୍ ହେବନି, ଆଉ ଆଜି ଦେଖ ମୁଁ ଏତିକି ଜିନିଷ ଚଲାଉଛି। ତ କେବେ ବି କାହାକୁ, ମୋର ଏଇଟା କହିବା କଥା କି ଯେ କାହାକୁ କେବେ ଭାବିବନି ଛୋଟ ବୋଲିକି, ଆଉ କେବେ ଭାବିବନି ସେ ଜିନିଷ ତା ଦ୍ୱାରା ହେବନି ବୋଲି। ଆଉ ଖାସ୍ କରି ତ ମଇନାକୁ ହେଲା, ମଇନାକୁ ଯେଉଁ ଜିନିଷ ଲୋକ କହିବେ ହେବନି, ଆଉ ମଇନା ସେ ଜିନିଷ କରିକି ଦେଖେଇବାରେ ମାହିର ପୁରା। ତ ଏଇ ମାଧ୍ୟମରେ ହିଁ ମୁଁ ସୋସିଆଲ୍ ମିଡ଼ିଆକୁ ଆସିଥିଲି ଯେ ମୋତେ ଜଣେ କହିଥିଲେ କି ଯେ ହ୍ୱାଟ୍ସଅପ୍ ଚଲେଇ ପାରିବନି, ତ ମୁଁ ଆଜି ଫେସବୁକ୍ ଚଲେଇଲି ଆଉ ଭଲ ହିଁ ଚଲେଇଛି। ଆଉ ମୁଁ ଲୋକ ମୋତେ ମୋ ମା' ବାପା ନାଁ ଦେଇଥିଲେ ମଇନା ଆଚାର୍ଯ୍ୟ ବୋଲିକି, କିନ୍ତୁ ସୋସିଆଲ୍ ମିଡ଼ିଆ ମାଧ୍ୟମରେ ହିଁ ମୁଁ ଗୋଟେ ଭଲ ନାଁ ପାଇଛି, ସବକି ପ୍ୟାରି ମଇନା ଆଚାରୀ ବୋଲିକି। ଯେହେତୁ ଇଂଲିଶରେ ACHRYA ହେଉଛି, ଆଚାର୍ଯ୍ୟ ଟାଇପ୍ର ଯାଉଛି, ତ ଇଂଲିଶରେ ସେଇଟା ଶୁଣିଛି। ତାପରେ ଧୀରେ ଧୀରେ, ଆଉ ଏଇ ନାଁଟା ମୋତେ ଦେଇଥିଲା ଅମିତ, ଅମିତ ଦେଇଥିଲା ଏଇଟା ମୋତେ, ଅମିତ ପଣ୍ଡା ଏଇ ନାଁଟା ଦେଇଥିଲା। ଗୋଟେ ଦିନ ମଜାକ ମଜାକରେ ଯେତେବେଳେ ସମାଜ ଦର୍ପଣ ଗ୍ରୁପ୍ରେ ଥିଲି, ସେତେବେଳେ ସେ କହିଲା ସବକି ପ୍ୟାରି ମଇନା ଆଚାରୀ, ଆଉ ସେଦିନଠୁ ସେଇ ନାଁରେ ହିଁ ପରିଚିତ ହେଇଗଲି। ଆଉ ପୁଣି ତାପରେ ତା ତଳେ ମଇନା ଆଚାର୍ଯ୍ୟ ବାଣୀରୁ ଲାଗିଲା ଢେଗ, ସମସ୍ତଙ୍କ ଧୈର୍ଯ୍ୟ ମଇନା ଆଚାର୍ଯ୍ୟ। ଆଉ ମୋର ସୋସିଆଲ୍ ମିଡ଼ିଆ ଭଲ, ମୁଁ ଭଲ, ଆଉ ମୋର ସବୁଠୁ ଭଲ ସାଙ୍ଗ ହେଉଛି ମୋ ଫେସବୁକ୍। ମୋର ବେଷ୍ଟ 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 ମାନଙ୍କଠୁ ବି ମୋର ବହୁତ ଭଲ ସାଙ୍ଗ ହେଉଛି ମୋ ଫେସବୁକ୍, କାହିଁକି ମୋ ଫେସବୁକ୍ରେ ମୁଁ ମୋର ମନର କଥା, ମୋର ଷ୍ଟାଟସ୍ ସବୁ, ମାନେ ସବୁ ଜିନିଷ କହିପାରେ ସୋସିଆଲ୍ ମିଡ଼ିଆରେ। ମୋତେ କିଛି ପ୍ରୋବ୍ଲେମ୍ ବି ନାହିଁ। କ'ଣ ଅଛି, ମୋ ସୋସିଆଲ୍ ମିଡ଼ିଆ ମୋ ପାଇଁ ବହୁତ ଭଲ। ହେଇଥାଇପାରେ କାହାକୁ ପ୍ରୋବ୍ଲେମ୍ ହେଇଥାଇପାରେ କି କିଏ ଭାବେ ଇଏ କାହିଁକି ସବୁବେଳେ ଏତେ ଫଟୋ ଛାଡ଼ୁଛି, ଏତେ କଥା କାହିଁକି ଲେଖୁଛି। ତ ସେଥିରେ ମୋର କିଛି ଯିବା ଆସିବାର ନାହିଁ। ମୋତେ ଯେଉଁଟା ଭଲ ଲାଗୁଛି ମୁଁ କରିବି। ଆଉ ମୋତେ ଯଦି କିଏ କହିବ କି ଏ ଜିନିଷ ତୋ ଦ୍ୱାରା ହେବନି, ତ ମୁଁ କହିବି। ତ ଏଇଠି ଏ ଭିଡ଼ିଓଟା ରଖୁଛି। ବାଏ।